ଆପଣମାନଙ୍କ ଆଗରେ ମୁଁ ଠିଆ ହେଇଛି ଶ୍ରୀମନ୍ଦିରର ବୟସ୍କ ଦେଉଳ ପୁରୋହିତ ପଦ୍ମନାଭ ମହାପାତ୍ର। ବର୍ତ୍ତମାନ ମୋର ବୟସ ପାଖାପାଖି 80 ବର୍ଷ। 1969 ମସିହାରେ ଠାରୁ ଆଜି ପର୍ଯ୍ୟନ୍ତ ରଥ ଅନୁକୂଳ କାର୍ଯ୍ୟରେ ମୁଁ ଯୋଗ ଦେଇଦେଇ ଆସୁଛି। ତେଣୁ ଏ ଯେଉଁ ରଥ ଅନୁକୂଳର ଯେଉଁ ପରମ୍ପରା, ଏ ପରମ୍ପରା ବିଷୟରେ ବୋଧହୁଏ ଆଜିକାଲିର ଗବେଷକ ବା ଆଜିକାଲିର ଆପଣମାନଙ୍କ ଭଳିଆ ଲୋକଙ୍କ ପାଖରେ ବହୁତ କମ୍ ଲୋକଙ୍କ ପାଖରେ ଥିବ। ଇଏ ଗୋଟେ କଥା ହେଉଛି, ଏଭଳି ବିଧି ଗୋଟେ କାହିଁକି ହେଉଛି, ଯେଉଁ ଦେଖୁଛନ୍ତି ଆପଣମାନେ ଏଭଳି ଗୋଟେ ବିଧି କାହିଁକି ହେଉଛି। ଦେଖନ୍ତୁ, ଆପଣଙ୍କ ନବକଳେବର ବେଳେ ଗୋଟେ ବିଧି ହୁଏ, ସେ ବିଧିର ମୁଖ୍ୟ ହେଉଛନ୍ତି ନୃସିଂହ। ନବକଳେବରର ମୁଖ୍ୟ ଦେବତା ହେଲେ ନୃସିଂହ ଏବଂ ନୃସିଂହଙ୍କ ମନ୍ତ୍ରରେ ସବୁ କାମ। ତେଣୁ ଆଜିର ଏଇ ଯେଉଁ ହୋମ ହେଲା, ଇଏ ହେଉଛି ନୃସିଂହ ମନ୍ତ୍ରରେ ହୋମ ହେଲା। ତେଣୁ ମୁଁ ଆପଣଙ୍କୁ ଯେଉଁ କଥା ବୁଝେଇଲି, ନବକଳେବରର ଯେଉଁଭଳି ବନଯାଗ ପରମ୍ପରା, ଇଏ ମଧ୍ୟ ସେହିଭଳି ବନଯାଗ ପରମ୍ପରା। ଆପଣ ଏଇ ଯେଉଁ ତିନୋଟି କାଠକୁ ଦେଖୁଛନ୍ତି, ଆପଣଙ୍କ ଆଗରେ କାଠ ଠକ ଲାଗିଛି, କିନ୍ତୁ ମୁଁ ଆପଣଙ୍କୁ କହିବି ଏଇଭଳି କାଠ ଏମିତି ଆସୁନଥିଲା। ଆପଣଙ୍କର ପ୍ରଥମେ କାଠ ସଂଗ୍ରହ କରିବା ପାଇଁ ଗଜପତିଙ୍କ ତରଫରୁ 10 ପଲ୍ଲା ରଜାଙ୍କ ପାଖକୁ ନୋଟିସ୍ ଯାଉଥିଲା। 10 ପଲ୍ଲା ରଜାଙ୍କ ପାଖରେ ବଡ଼ ବାଉରାଣୀ ଠାକୁରାଣୀଙ୍କ ପାଖରେ ପୂଜା ହେଉଥିଲା। ପୂଜା ହୋଇସାରିବା ପରେ କାଠ ବଛା ହେଉଥିଲା। କାଠ ବଛା ହେବା ପରେ ମହାନଦୀରେ ବସା ହେଉଥିଲା। ମହାନଦୀରେ କାଠ ଆସିବାସି ଆସୁଥିଲା। ସନ୍ଧ୍ୟା ହୋଇଗଲେ ଭିନ୍ନ ଭିନ୍ନ ଗାଁ ମୁଣ୍ଡେ ରହୁଥିଲା। ଯେଉଁଠି କାଠ ରହୁଥିଲା ସେଠି ଆମର ସାରା ଓଡ଼ିଶାର ଲୋକମାନେ ଜଗନ୍ନାଥଙ୍କ କାଠ ବୋଲି ତାକୁ ପୂଜା କରୁଥିଲେ, ସମ୍ମାନ ଦେଖାଉଥିଲେ ଏବଂ ଶ୍ରଦ୍ଧା ଦେଖାଉଥିଲେ। ଏଇଭଳି ଭାବରେ କାଠ ଆସିଲେ, ଏ କାଠ ଆସିକି ପହଞ୍ଚେ ଗୋଟେ ହୁଳୁହୁଳିଆ ଘାଟ ଅଛି, ସେ ହୁଳୁହୁଳିଆ ଘାଟରେ ଲାଗୁଥିଲା କାଠ। ଏ ହୁଳୁହୁଳିଆ କାଠରୁ ଆପଣଙ୍କର ଗଜପତିଙ୍କର ହାତୀ ଏବଂ ଗଜପତିଙ୍କର ଏମାର ମଠର ଶଗଡ଼, ଏ ଦୁଇଟା ଯାଇକରି ଏ କାଠକୁ ଆଣୁଥିଲେ। ତେଣୁ ଏ ହେଲା ଯେଉଁ କାଠ ଦେଖୁଛନ୍ତି, ଏ କାଠ ସଂଗ୍ରହର ପରମ୍ପରା। ତାପରେ ଆପଣ ଯେଉଁ ଯଜ୍ଞର ଯେଉଁ ବ୍ୟବଧାନ ଦେଖିଲେ, ଏହା ଦେହରେ ପ୍ରଥମେ ବରୁଣଙ୍କୁ ପୂଜା କରାଯାଉଛି। ବରୁଣଙ୍କର ଅର୍ଥ ପଞ୍ଚ ଦେବାଦେବୀ, ଯାହା ଯିଏ ସୃଷ୍ଟିରେ ରକ୍ଷା କରିଥାଏ। ତାପରେ ପୂଜା କରାଯାଉଛି ନୃସିଂହଙ୍କର, ଏବଂ ଆଉ ଗୋଟେ ଜାଗାରେ ଦେଖିବେ ତିନୋଟି ଅସ୍ତ୍ର ପୂଜା କରାଯାଉଛି। ସେ ତିନୋଟି ଅସ୍ତ୍ର ହେଉଛି କାଳୀ ମନ୍ତ୍ରରେ ପୂଜା କରାଯାଉଛି। ଆପଣମାନେ ଜାଣିଛନ୍ତି ବା ଶୁଣିଥିବେ, ନୀଳାଦ୍ରୌପଦୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଇଏ ହେଉଛନ୍ତି କାଳୀ ଦକ୍ଷିଣ କାଳିକା, ଯେ କ୍ଷେତ୍ରକୁ ରକ୍ଷା କରନ୍ତି, ଏବଂ ଇଏ ଯେତେ ବ୍ୟବସ୍ଥା ହେଇଛି ଆଗରେ ଏ ସବୁକୁ ରକ୍ଷା କରିବେ ଦକ୍ଷିଣ କାଳୀ। ଏ ଯେଉଁ ଅସ୍ତ୍ର ପୂଜା ହେଲେ, ସେ ଅସ୍ତ୍ର ହେଉଛନ୍ତି, ସେ ଅସ୍ତ୍ର ପୂଜା ହେଇକରି ଦିଆ ହେଇଯିବ ବର୍ତ୍ତମାନ ମହାରଣାମାନଙ୍କୁ, ଏବଂ ମହାରଣାମାନଙ୍କୁ ଦକ୍ଷିଣ କାଳୀ ରକ୍ଷା କରିବେ। ଏ ରଥ ଗଡ଼େଇ ଦେବା ପର୍ଯ୍ୟନ୍ତ ଯେଭଳି ସୁନ୍ଦର ଭାବରେ ରଥ ତିଆରି ହେବ, ଭଲ ଭାବରେ ରଥ ଗଡ଼ିବ, କୌଣସି ଅସୁବିଧା ନ ହେବ, ସେହିଭଳି ଭାବରେ ରଥ ଗଡ଼ିବା ପାଇଁ ତିଆରି ହେବ। ଆପଣଙ୍କୁ ବର୍ତ୍ତମାନ ଭିତରର କଥା କହିଦେବି।